ପ୍ରଭୁଜୀ ଶ୍ରୀ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି ଆଜିର ଆମମାନଙ୍କର ୟୁଥ୍ ଫେଲୋସିପ୍ ଉପାସନା ମଧ୍ୟକୁ ଯାହା ଅନଲାଇନ୍ ଜରିଆରେ କରାଯାଉଛି ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ୍ ଚର୍ଚ୍ଚ ଭୁବନେଶ୍ୱରର ୟୁଥ୍ ଫେଲୋସିପ୍ ପକ୍ଷରୁ ଏହି କାର୍ଯ୍ୟଟି ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ଅନୁଷ୍ଠିତ ହୋଇଥାଏ ଆଉ ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ଉପାସନାରେ ଯୋଗ ଦେଉଛନ୍ତି ସେଥିପାଇଁ ଆପଣମାନଙ୍କୁ ମଣ୍ଡଳୀ ପକ୍ଷରୁ ଏବଂ ୟୁଥ୍ ଫେଲୋସିପ୍ ପକ୍ଷରୁ ବିଶେଷ ଭାବରେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜ୍ଞାପନ କରୁଅଛୁ ତେବେ ଆସନ୍ତୁ ଆଜିର ଏଇ ଉପାସନାକୁ ଆରମ୍ଭ କରି ଆମମାନେ ପ୍ରଭୁଙ୍କର ଶରଣାଗତ ହେବା ପ୍ରାର୍ଥନା କରିବା ତାହାଙ୍କର ନିକଟବର୍ତ୍ତୀ ହେବା ମଙ୍ଗଳମୟ ପ୍ରଭୁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଶଂସା କରୁଛୁ ଦୟା ଅନୁଗ୍ରହ କରି ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଅଛ ପ୍ରଭୁ ବିଶେଷ ଭାବରେ ଏଇ ଅନଲାଇନ୍ ୟୁଥ୍ ଫେଲୋସିପ୍ର ଉପାସନା ଜରିଆରେ ତୁମର ନିକଟବର୍ତ୍ତୀ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଅଛ ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଶଂସା କରୁଛୁ ଆଜିର ଏଇ ଉପାସନାର ଭାର ଏବଂ ଯେତେ ସ୍ଥାନରେ ତୁମର ପ୍ରିୟ ଲୋକମାନେ ପ୍ରଭୁ ଆଉ ପ୍ରଭୁ ଏଇ ଅନଲାଇନ୍ ଜରିଆରେ ଉପାସନାରେ ଯୋଗ ଦେଇଛନ୍ତି ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର ତୁମର ଅନୁଗ୍ରହ ଆଶୀର୍ବାଦରେ ପରିପୂର୍ଣ୍ଣ କର ଆମମାନଙ୍କୁ ଆଜିର ଏଇ ଉପାସନା ଦ୍ୱାରା ତୁମର ଆହୁରି ଟିକିଏ ଅଧିକ ନିକଟବର୍ତ୍ତୀ କରାଅ ଯେପରି ପ୍ରଭୁ ତୁମ ସହିତ ଆମମାନଙ୍କର ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ ଆହୁରି ପ୍ରଭୁ ଘନିଷ୍ଠ ହେବ ତୁମେ ଦୟାକର ବୋଲି ପ୍ରାର୍ଥନା କରୁଅଛୁ ବର୍ତ୍ତମାନର ପରିସ୍ଥିତିରେ ପ୍ରଭୁ ତୁମେ ଆମମାନଙ୍କର ଜୀବନରେ ତୁମର ଅନୁଗ୍ରହ ପ୍ରଦାନ କର ଏବଂ ପ୍ରଭୁ ଏ କରୋନା ଭୂତାଣୁର ଯେଉଁ ସମସ୍ତ ପ୍ରକୋପ ରହିଛି ପ୍ରଭୁ ସେ ସବୁ ବିରୁଦ୍ଧରେ ତୁମେ ହିଁ ହସ୍ତକ୍ଷେପ କର ସେ ସବୁ ଯେପରି ପ୍ରଭୁ ତାର ବ୍ୟାପକତା ବନ୍ଦ ହେବ ଏବଂ ପ୍ରଭୁ ଲୋକମାନେ ସୁସ୍ଥ ସବଳ ରହିବେ ପ୍ରଭୁ ଆରୋଗ୍ୟତା ଲାଭ କରିବେ ଦୟାକର ବୋଲି ପ୍ରାର୍ଥନା କରୁଅଛୁ ଆଉ ଥରେ ନିଜ ନିଜକୁ ସମର୍ପଣ କରୁଛୁ ଆଜିର ଉପାସନାର ଭାର ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ ଆମେ ଆମେମାନେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟେ ଗୀତ ବୋଲିବା କାମ ଏ ସଙ୍ଗ ଆଣ୍ଡ ୱର୍ସିପ स्तुति गर प्रशंसा गर स्तुति आज ध्यान निम्तें ईश्वर वाक्यू जहाँ मैंने आलोचना करवा आपण मैने गीत संहिता तार शहे कोड़िए गीत सतोटी मात्र पद अच्छे से सतोटी जाक पद पढ़ाक चाहबी आप निज बैबल को देखिपरती बुक अफ साम्स चैप्टर व्वेंटी वन हंड्रेड एंड ट्वेंटी साम वर्सेस वु सेवेन इट हाज गटी सेवेन वर्सेस एंड विल रीड द होल साम्स আই ৱেল বি ৰিডিং ফ্ৰম অৰিয়া ভৰ্চন এণ্ড ইউ কান ফল' য়ৰ অ'ন ভৰ্চনছ আৰোহণ গীত মই আপোনাৰ বিপদৰে সদা প্ৰভু নিকটেৰে প্ৰাৰ্থনা কলি তহঁৰে সেই মতে উত্তৰ দে সদা প্ৰভু মিথ্যাবাদী ঔষ্ঠাধৰৰু প্ৰৱঞ্চক জিভাৰু মই প্ৰাণকু উদ্ধাৰ কৰ সেই প্ৰৱঞ্চক জিভে তুমক কণ দিয়া যাব তুমপ প্ৰত্যেক অধিক কণ কৰা বীৰৰ তীক্ষ্ণতিৰ ଓ ରେତମ କାଷ୍ଠର ଅଙ୍ଗାର ହାୟ ହାଏ ମୁଁ ମେଷକରେ ପ୍ରବାସ କରେ ମୁଁ କେଦାରର ତମ୍ବୁ ସମୂହ ମଧ୍ୟରେ ବାସ କରେ ଶାନ୍ତି ଘୃଣାକାରୀ ଲୋକ ସହିତ ମୋ ପ୍ରାଣ ଦୀର୍ଘ କାଳ ବାସ କରିଅଛି ମୁଁ ଶାନ୍ତି ଚାହେଁ ମାତ୍ର ମୋ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି ପ୍ରଭୁ ତାହାଙ୍କର ଏ ପବିତ୍ର ବାକ୍ୟର ପଠନ ଏବଂ ତହିଁର ମର୍ମ ବୁଝିବାରେ ତାହାଙ୍କର ପବିତ୍ର ଆତ୍ମାଙ୍କର ସହାୟତା ଆମମାନଙ୍କୁ ଦିଅନ୍ତୁ ପ୍ରଭୁଙ୍କର ଏହି ପବିତ୍ର ବାକ୍ୟ ଯାହାକି ଗୀତ ସଂହିତାର ଶହେ ପଚାଶଟି ଗୀତ ମଧ୍ୟରୁ ଗୋଟିଏ ଗୀତ ଶହେ କୋଡ଼ିଏ ଗୀତରୁ ଶହେ ଚଉତିରିଶ ଗୀତ ପର୍ଯ୍ୟନ୍ତ ପନ୍ଦରଟି ଗୀତକୁ ଆରୋହଣ ଗୀତ ବୋଲିକି ଶୀର୍ଷକରେ ଲେଖାଯାଇଛି ବା ତାହାକୁ ଏଇ ଗୋଟିଏ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି ଯେଉଁ ଶ୍ରେଣୀରେ କି ଏହି ପନ୍ଦରଟିଯାକ ଗୀତକୁ ଆରୋହଣ ଗୀତ ବୋଲି କୁହାଯାଏ ଆରୋହଣ ଗୀତ অফ ড ডিগ্ৰীজ বুলিকি ইংৰাজীৰে কহে কি বা সংছ অফ গপ বোলিকি কোৱা যায় কি ফৰ দা জৰ্নিছ আপ উপৰ উঠি যাত্ৰা কৰাৰ গীতগুডিক বুলিকি কোৱা যায় ইয়াৰ পৃষ্ঠভূমি ভাৱে এতিকি কেৱল কোৱা যায় পাৰিব যে এই যে গীতগুডিক গোটেই সময়ৰ জানক দ্বাৰা লেখা যায় নীতি লিখিছিল ବିଭିନ୍ନ ସମୟରେ ଲେଖାଯାଇଥିଲା କିନ୍ତୁ ଇସ୍ରାଏଲି ଲୋକମାନେ ବର୍ଷକୁ ତିନିଥର ଜିରୁସଲାମ୍ ମନ୍ଦିରକୁ ଯାଆନ୍ତି ଉପାସନା କରିବାର ନିମନ୍ତେ ନୈବେଦ୍ୟ ଉତ୍ସର୍ଗ କରିବାର ନିମନ୍ତେ ଆଉ ସେହି ସମୟରେ ସେମାନେ ଯେତେବେଳେ ବିଶେଷ କରିକି ଉତ୍ତର ଭାଗରୁ ସେମାନେ ଆସନ୍ତି କାରଣ ଦକ୍ଷିଣ ଭାଗରେ ଜିରୁସଲାମ୍ ମନ୍ଦିର ଜିହୁଦା ପ୍ରଦେଶରେ ଆଉ ଯେଉଁମାନେ ଗାଲିଲୁରା ଆସନ୍ତି ଉତ୍ତର ଭାଗରୁ ସମରିଆରୁ ଆସନ୍ତି ଉତ୍ତର ଭାଗରୁ ଆଉ ସେମାନେ ଯେତେବେଳେ ଆସିକି ଜର୍ଦ୍ଦନର ଆରପାରିରେ ଥିବା जिरिखो पाखेर पहचा जिरिखो जिरुसलाम उठि पर्वत श्रेणी चढिकि जु पड़े प्राय पन्ध्र मइल बाट समा उप उठि पढे तापरसे जिरुसलाम चारिआडे पर्वत र गोटी शीर्षले पहचा तिरुसलाम ओ जान्ति कारण किरुसलाम उपत्यका मध्य এবং তার চতুর্পার্শ্বরে সাতটি পর্বত রয়েছে সেই যাত্রী মানে বা ভক্ত মানে সেকি স্থানর আসলেক দিগর আসলে সে পর্বত উঠিকি পি তা ওই জিরুসালাম নগরের প্রবেশ করা হো যেত সে বিশেষ করি জিরিহ পাখরু যেহেতু মুখ্য বাটটি থাকে আপনার সেই বাট দেখি সে আসিয়া বেড়ে জিরিহরু যেতবে সে আরম্ভ আর সেই সময় এই গীতগুড়ি কিছু কিছু গীত সেবি সে পথযাত্রা করুলে আসে জিজ্ঞানাম মন্দিররে পঁচাব পর্যন্ত গীতগুড়ি বলি বুলি সে যা কারণ সেমানে একা যাত্রা করলে ছোট ছোট দলরে সেমানে যাত্রা করুলে আপনার দলগত যাত্রা যাত্রা করিবা সমরে লোকমানে কথাবার্তা করু করু যাতে গীত জানতে গাই কি যাতে ଅନେକ ଦିନ ଉତ୍ତାରି ଆସୁଛନ୍ତି ପ୍ରଭୁଙ୍କର ମନ୍ଦିରକୁ ମନ୍ଦିରରେ ପ୍ରଭୁଙ୍କର ଆରାଧନା ଉପାସନା କରିବା ପାଇଁ ପୁଣି ଏକହାରକ ସହିତ ସମ୍ମିଳିତ ହେବା ପାଇଁ ଏକହାରକର ସହଭାଗିତାକୁ ପାଇବା ପାଇଁ ଏକହାର ଏକର ଉପସ୍ଥିତିରେ ଆନନ୍ଦ କରିବା ପାଇଁ ସେମାନେ ଯେତେବେଳେ ଚାରିଆଡ଼ୁ ଆସୁଅଛନ୍ତି ଆଉ ସେମାନେ ଏହିସବୁ ଗୀତକୁ ବୁଲି ବୁଲି ଯାଆନ୍ତି ଏବଂ ଜିରୁସାଲାମ ମନ୍ଦିରରେ ପହଞ୍ଚିଲା ବେଳକୁ ଏଇ ପନ୍ଦରଟି ଗୀତ ମଧ୍ୟରୁ ଶେଷ ଗୀତଗୁଡ଼ିକ ସେମାନେ ସେଠାରେ ଉପସ୍ଥିତ ହେଇକି ବୋଲନ୍ତି ସେଥିପାଇଁ ଏହାକୁ ଆରୋହଣ ଗୀତ ବୋଲିକି କୁହାଯାଉଥିଲା ତେବେ ଏହି ଗୀତଗୁଡ଼ିକୁ ଯେହୁଦି ଲୋକମାନେ ସେମାନେ ତିନୋଟି ମୁଖ୍ୟ ଭାଗରେ ବିଭକ୍ତ କରୁଛନ୍ତି ପାଞ୍ଚଟି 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 ଗୀତକୁ ନେଇ প্ৰথম পাঁচটি গীত বিশেষ কৰক কয় গ'লে এই পোন্ধৰটি যাক গীত সেই আধ্যাত্মিক যাত্ৰা কু প্ৰদৰ্শন কৰোঁ প্ৰথম পাঁচটি গীত য' মানে যাত্ৰা আৰম্ভ কৰাৰ লোকমানক দৰ্শায় দ্বিতীয় পাঁচটি গীত যাত্ৰাৰে অগ্ৰসৰ হ'ব লোকমানকৰ ଏବଂ ତୃତୀୟ ପାଞ୍ଚଟି ଗୀତ ଯେଉଁମାନେ ଯାତ୍ରାର ଶେଷରେ ପହଞ୍ଚିଛନ୍ତି ଅର୍ଥାତ୍ ସଦାପ୍ରଭୁଙ୍କ ମନ୍ଦିରରେ ଉପସ୍ଥିତ ହୋଇଅଛନ୍ତି ସେମାନେ ସେ ପ୍ରକାର ଭାବରେ ସେ ଗୀତ ସବୁ ବୋଲୁଥିଲେ ତେବେ ଶହେ କୋଡ଼ିଏରୁ ଶହେ ଚବିଶ ଗୀତ ପର୍ଯ୍ୟନ୍ତ ସାମସ ହଣ୍ଡ୍ରେଡ଼ ଟ୍ୱେଣ୍ଟି ଟୁ ୱାନ୍ ହଣ୍ଡ୍ରେଡ଼ ଟ୍ୱେଣ୍ଟି ଫୋର୍ ଦେର୍ ଇଜ୍ କନଷ୍ଟାଣ୍ଟ ରେଫରେନ୍ସ ଟୁ ଟ୍ରାଭେଲ ଆଣ୍ଡ ଡେଞ୍ଜର ସେଠାରେ ନିରନ୍ତର କୁହାଯାଉଛି ବାର ବାର କୁହାଯାଉଛି ବିପଦ ଏବଂ ସମସ୍ୟା ଗୁଡ଼ିକୁ ଯେମିତିକି ଲେଖାଯାଉଛି ମୁଁ କୁଆଡ଼େ ଅନେଇବି କେଉଁଠାରୁ ମୋର ସାହାଯ୍ୟ ଆସିବ ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ ସଦାପ୍ରଭୁ ବାହାରେ ଯିବାରେ ଭିତରେ ଆସିବାରେ ରକ୍ଷକ ଅଟନ୍ତି ଦିବସରେ ସୂର୍ଯ୍ୟକେ ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ ଇତ୍ୟାଦି ବିଷୟ ସବୁ ସେହି ଗୀତମାନଙ୍କରେ ଆମେମାନେ ଦେଖିବାକୁ ପାଉଛୁ ଯେ ପ୍ରଥମ ପାଞ୍ଚଟି ଗୀତ ଶହେ କୋଡ଼ିଏରୁ ଶହେ ଚବିଶ ଗୀତ ମଧ୍ୟରେ ଯେଉଁଠିକି ବିଶେଷ କରିକି ବିପଦ ଏବଂ ଆଉ କ୍ଲେସ ବା ସମସ୍ୟା ବିଷୟରେ ବିଶେଷ କରିକି ବର୍ଣ୍ଣନା କରାଯାଉଛି किन्तु मझी टी गीत शै पच्चिस रु श उन्तिस 125 हन्ड्रेड ट्वेन्टी फाइभ टु हन्ड्रेड ट्वेन्टी नाइन इट टक्स अबाउट कन्फिडेन्स इन गड ईश्वरको ठाने निर्भर रखिबा भरोसा रकसको विपद गुडिकु उद्धार पाले आमा भरोसा ईश्वरको बढि जाय विश्वास आउरी बलवत्तर हैजाए ताहिन जात्री म निमन्ते ଏକ ବିଶେଷ ଅନୁଭୂତି ଆଣିଥିଲା ଯେହେତୁ ଛୋଟ ବଡ଼ ସମସ୍ୟା ଗୁଡ଼ିକରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିକି ସେମାନଙ୍କୁ ମନ୍ଦିରର ପାଖାପାଖି କରାଉଛନ୍ତି ବା ଜେରୁସାଲାମ ନଗରର ନିକଟବର୍ତ୍ତୀ କରାଉଛନ୍ତି ସେମାନଙ୍କର ବିଶ୍ୱାସ ବଢ଼ିଯାଉଛି ଆଉ ସେମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖିବା ବିଷୟରେ ବିଶେଷ କରି ସେଇ ଗୀତ ଗୁଡ଼ିକରେ ବୋଲନ୍ତି ଏବଂ ଶେଷ ପାଞ୍ଚଟି ଗୀତ ଶହେ ତିରିଶରୁ ଶହେ ଚଉତିରିଶ ଗୀତରେ ଆମେ ବିଶେଷ ଭାବରେ ଦେଖୁ ଇନ୍ସାମସ୍ ୱାନ୍ ହଣ୍ଡ୍ରେଡ଼୍ ଆଣ୍ଡ ଥାର୍ଟି Till 134, the last five songs of the Songs of Degrees. Here we have the direct communion with God in His house. गड इन हिज हाउस आउँदैछु सदाप्रभु परमेश्वर सहित तह सङ्गति बाभगिता गभीर सहभागिता जहाँसेमा सदाप्रभु गृहले अर्थात् मन्दिर मध्य प्राप्त हेर्नु तेबेर भागर পাঁচ পাঞ্চ পাঁচ করি পনেরোটি গীতক যেহুদী লোক মানে বিশেষ করি ভাগ করলে এবং যাত্রার তিন পর্য়ে এই গীতগুড়ি সে বলে প্রকার যে কে সত্য যেমিটি যাখুবর সেই স্বপ্নরে দেখি তুলে যার গোটিয়ে ভাগ গোটি মুন্ড পৃথিবী সহ সংযুক্ত অ এবং উপর মুন্ডটি স্বর্গীয় জুসলাম সহিত বা স্বর্গ সহিত সংযুক্ত অছি আপর দিয়ে স্বর্গর দূত মানে যাওয়া আসি করু ঈশ্বর এবং মনুষ্য মাধ্যমে এক সম্পর্ক সদৃশ্য সেই শিড়িটি রইছি অবশ্য নূতন নি প্রভুজীশু সেই সিডি সম্পর্কের নিজক দর্শাই কহিল মো হচ্ছি সেই শিড়ি যাহার উপর দিয়ে দূত মানে যাওয়া আসবা করতে তেমন গীত একথা নিজের আত্মা ও প্রাণকু কুতি গো আপ গো আপ মাই সোল উপ ঠ উপৰ কু ঠে ম'হৰ প্ৰাণ হে ম'হৰ আত্মা তে ভাই ভনী মানে বিশ্বাসী বিশ্বাসী ভাৱে খ্ৰীষ্টীয় পু ঝিয় ভাৱেৰে যুৱ যুৱতী ভাৱৰে এয়া কোন আম মানৰ উদ্দেশ্য বা লক্ষ্য হ'বা উচিত নুহে কি আম মানে নিজ প্ৰাণ নিজ আত্মা কোনো কয় হে ম'হৰ প্ৰাণ হে ম'হৰ অন্তৰস্থ আত্মা তুমি সদা প্ৰভু উদ্দেশ্যৰে সদা প্ৰভু আড়ক উঠ তুমি পৃথিৱীৰ ଏ ନିଚସ୍ଥ ବିଷୟରେ ଆସକ୍ତ ହେଇକି ରୁହ ନାହିଁ ତୁମର ଆସକ୍ତି ତୁମର ଅନୁରକ୍ତି ସଦା ପ୍ରଭୁଙ୍କ ପ୍ରତି ହେଉ ଯେଉଁ ପ୍ରଭୁ ସ୍ୱର୍ଗରେ ଅଛନ୍ତି ନିତ୍ୟଜୀବୀ ପ୍ରଭୁ ଆଉ ତାହାଙ୍କର ପ୍ରତି ତୁମର ସମସ୍ତ ଅଭିଳାଷ ତୁମର ସମସ୍ତ ଆକାଂକ୍ଷା ତୁମର ସମସ୍ତ ଆଶା ରହିଥାଅ ଭାଇ ଭଉଣୀମାନେ ଏ ଗୀତରୁ କେବଳ ଗୋଟିଏ ପଦ আজ আম আলোচনা করব চাহুছি যদি প্রভু অনুগ্রহ করবে অন্য সময় আমাদের পুরা গীতটি কু অধ্যয়ন করা কিন্তু আজ কেবল গোটিয়ে পদ যেটা কি পাঁচ পদের লেখা অছে সে গীত রচক সে কে ইজ মি দ্যাট আই সজন ইন মেসেক দ্যাট আই ডুয়েল ইন দ্য ট্রেন অফ কেদার হায় হায় মু মেসকরে প্রবাস করে মো কেদারর ত্বু সমূহ মধ্যে বাস করে সে স্থানরে তম্বু প্রসারি ଯେଉଁ ସ୍ଥାନରେ ସେ ବାସ କରିଛନ୍ତି ଯଦିବା ସେଟା ସବୁବେଳ ପାଇଁ ନୁହେଁ ହୁଏତ ଅଳ୍ପ ସମୟ ପାଇଁ କାରଣ ତମ୍ବୁବାସୀ ଭାବରେ ତାହା ନିତ୍ୟ ରହୁଥିବା ଗୋଟିଏ ବାସସ୍ଥାନକୁ ଦର୍ଶାଏ ନାହିଁ ସେ ଜଣେ ଯାତ୍ରୀ ସେ ଯାତ୍ରା କରୁଥିବା ସମୟରେ କୌଣସି କୌଣସି ସ୍ଥାନରେ ସେ ତମ୍ବୁ ପ୍ରସାରି ରହନ୍ତି କିନ୍ତୁ କୌଣସି ଏକ ସ୍ଥାନରେ ସେ ପହଞ୍ଚିଛନ୍ତି ଯେଉଁ ସ୍ଥାନ ବିଷୟରେ ସେ ଏତେ ଖୁସି ନୁହନ୍ତି କାରଣ ସେଇ ସ୍ଥାନରେ ବାତାବରଣ পরিবেশ লোক মানে বিভিন্ন বিষয় তাঁকর প্রতিকূল অটে তাঁর কনভিকশন বিরুদ্ধে অটে তাঁর বিশ্বাস মতর বিরুদ্ধে অটে ঈশ্বর প্রতি তাঁর যেপরি ভক্তি অছি সে যে লোক মানে বাস করুছেন সেই লোক মানুষ সেই ভক্তি হয়ে দেখা যাও না ঈশ্বর প্রতি তাঁর যেপরি প্রেম এবং বিশ্বাস অনেক অন্য মান পাখে তাহা দেখা যাও না সে এক ଅପରିଚିତ ଅଜଣା ଲୋକମାନଙ୍କ ମଧ୍ୟରେ ରହିଲା ଭଳି ତାଙ୍କୁ ଲାଗୁଛି ତାଙ୍କୁ ଲାଗୁଛି ମୁଁ ହୁଏତ ବିଦେଶରେ ଅଛି ଏବଂ ଅଜଣା ଲୋକମାନଙ୍କ ମଧ୍ୟରେ ଅଛି ଏମାନଙ୍କର ମତିଗତି ମୋର ମତିଗତି ଠାରୁ ଭିନ୍ନ ଅଟେ ଖାପ ଖାଉନାହିଁ ମେଳ ଖାଉନାହିଁ ଏ ପ୍ରକାର ଏକ ପରିପ୍ରେକ୍ଷୀରେ ମୁଁ ବାସ କରୁଅଛି ଆଉ ସେ ନିଜକୁ କହୁଛନ୍ତି ହାଇ ହାଏ ଓଜ୍ମି ମୁଁ କହିଲେ ସନ୍ତାପର ପାତ୍ର ମୁଁ କି ପ୍ରକାର ଲୋକମାନଙ୍କ ମଧ୍ୟରେ ବାସ କରୁଅଛି ଥରେ ଯିଶା ଭାଉବାଦୀ ଈଶ୍ୱରଙ୍କ ମନ୍ଦିରରେ ଉପାସନା କରୁଥିବା ସମୟରେ ଯେତେବେଳେ ସଦାପ୍ରଭୁଙ୍କର ଦର୍ଶନକୁ ସେ ପାଇଲେ ଏବଂ ନିଜର ଅସୁଚି ବିଷୟରେ ସେ ସେ ହୃଦ୍ବୋଧ କଲେ ସେ କହିଲେ ମୋର ଓଷ୍ଟାଧର କେଡ଼େ ଅସୁଚି ଏ ଓଷ୍ଟାଧର ଦେଇକି ମୁଁ ଯେଉଁ ସବୁ କଥାବାର୍ତ୍ତା କରୁଛି ସେଗୁଡ଼ିକ କଳୁଷିତ କଥାବାର୍ତ୍ତା ମୋର କଥାବାର୍ତ୍ତା ଠିକ୍ ନାହିଁ ଆଉ ତାପରେ ଚାରିଆଡ଼ୁକୁ ଅନେଇଲେ ତାଙ୍କର ଡାହାଣୁକୁ ବାମକୁ ଆଗକୁ ପଛକୁ ଯେତେ ଲୋକମାନେ ବସିଛନ୍ତି ତାଙ୍କ ସାଙ୍ଗରେ ସେମାନଙ୍କୁ ଅନେଇଲେ ସେମାନଙ୍କର ମଧ୍ୟ ସେଇ ସମାନ ଦଶା ଆଉ ସେତେବେଳେ ସେ କହିଲେ ହାଇ ହାଏ ମୁଁ କି ପ୍ରକାର ଅଶୁଚି ଓଷ୍ଠାଧର ବିଶିଷ୍ଟ ଲୋକ ଏବଂ କି ପ୍ରକାର ଅଶୁଚି ଔଷ୍ଠାଧର ବିଶିଷ୍ଟ ଲୋକମାନଙ୍କ ମଧ୍ୟରେ ବାସ କରୁଅଛି ভাই ভনী মানে ঈশ্বরকর সান্নিধ্যে প্রবেশ কলে মানুষ প্রথমে ঈশ্বরকর পবিত্রতা বিষয় হৃদবোধ করে এবং সেই হৃদবোধ তা সতর্ক করে দিয়ে সচেতন করে দিয়ে আউ এক হৃদবোধ আনি দিয়ে তাহা হচ্ছে কোণ সে নিজ বিষয় হৃদবোধ করে ଗୋଟିଏ ପାଖରେ ସମ୍ମୁଖରେ ସେ ପବିତ୍ର ଈଶ୍ୱରଙ୍କୁ ଦେଖେ ଧର୍ମମୟ ଈଶ୍ୱରଙ୍କୁ ଦେଖେ ନ୍ୟାୟବାନ ପରମେଶ୍ୱରଙ୍କୁ ଦେଖେ ଏବଂ ତାହା ସେ ଈଶ୍ୱରଙ୍କ ସମ୍ମୁଖରେ ସେ ଯେ ଉପସ୍ଥିତ ଅଛି ସେ ଯେତେବେଳେ ନିଜକୁ ନାହିଁ ସେତେବେଳେ ଠିକ୍ ବିପରୀତ ବିଷୟ ଦେଖେ ସେ କେଡ଼େ କଳୁଷିତ ସେ କେଡ଼େ ପାପରେ ପରିପୂର୍ଣ୍ଣ କେଡ଼େ ଅନ୍ଧକାରଗ୍ରସ୍ତ ଏହା ସେ ଅନୁଭବ କରେ ଆଉ ସେ ପ୍ରକାର ଏକ ଅନୁଭୂତି ଏଠାରେ ମଧ୍ୟ ଗୀତ ରଚକ ସେ ଅନୁଭବ କରୁଅଛନ୍ତି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଯେଉଁ ସଂସାର ମଧ୍ୟରେ ବାସ କରୁଅଛୁ ଭାଇ ଭଉଣୀମାନେ ପ୍ରିୟ ଯୁବା ପୁଅ ଝିଅ ଆମେମାନେ ମନେ ରଖୁ ଆମେ ଏକ ପ୍ରତିକୂଳ ବାତାବରଣ ମଧ୍ୟରେ ପ୍ରତିକୂଳ ପରିବେଶ ମଧ୍ୟରେ ବାସ କରୁଅଛୁ ଆଜିର ସମାଜର ଅବସ୍ଥା କେତେ ତଳକୁ ଖସିଯାଇଛି ନୈତିକ ଅଧପତନ ଘଟିଛି ନୁହେଁ କି ଘରୁ ବାହାରକୁ ଯିବା ପାଇଁ ହେଲେ ଡର ଲାଗୁଛି କେବଳ ରୋଗ ଭୂତାଣୁର ଡର ହିଁ ଅଛି ତାହା ହିଁ ନୁହେଁ କିନ୍ତୁ ଯେଉଁମାନେ ଆମ ପରି ମଣିଷ ଆମେ ଯେଉଁ ଯେଉଁ ମଣିଷମାନଙ୍କ ପରି ମଣିଷ ମଣିଷକୁ ଦେଖିଲେ ମଧ୍ୟ ଡର ଲାଗୁଛି ଏ ପ୍ରକାର ଅବସ୍ଥା ହେଇଯାଇଛି ଯେ ହିଂସ୍ର ଜନ୍ତୁ ଠାରୁ ଆହୁରି ହିଂସ୍ର କହେଇ ଯାଇଛି ମନୁଷ୍ୟ ଜାତି ଆଉ ସେଥିପାଇଁ ସାମାଜିକ ଯେଉଁ ଭ୍ରଷ୍ଟତା ସାମାଜିକ ଅତ୍ୟାଚାର ସବୁ ଅଧିକରୁ ଅଧିକ ହେଉଛି ଆଉ ସେ ପ୍ରକାର ଏକ ବାତାବରଣ ମଧ୍ୟରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିଜକୁ ବଡ଼ ଅଡ଼ୁଆ ପରିସ୍ଥିତିରେ ଥିଲା ଭଳି ଲାଗେ କାରଣ ଯାହାକିଛି ଆପଣଙ୍କ ଚାରିଆଡ଼େ ହେଉଛି ଦେଖୁଅଛନ୍ତି ଯେଉଁ ସବୁ ବିଷୟର ସଂସ୍ପର୍ଶରେ ଆସୁଅଛନ୍ତି ଏବଂ ବିଶେଷ କରିକି ବ୍ୟକ୍ତିଗତ ଜୀବନକୁ ଯେଉଁ ପାପ ପରୀକ୍ଷା ପ୍ରଲୋଭନ ସବୁ ସହଜରେ ଗ୍ରାସକରେ କଳୁଷିତ କରିପକାଏ ବେଷ୍ଟନ କରି ପକାଏ ଭାରାକ୍ରାନ୍ତ କରି ପକାଏ ଆପଣ ଆଗକୁ ଅଗ୍ରସର ହେବାକୁ ପାରନ୍ତି ନାହିଁ ଆପଣଙ୍କର ଦୌଡ଼ର ଜୀବନରେ ତାହା ପଛକୁ ଟାଣେ କ୍ରାନ୍ତି ଆଣିଦିଏ ସେ ପ୍ରକାର ଏକ ଅବସ୍ଥାରେ ଆପଣ ନିଜକୁ ଏକ ଅଜଣା ଅପରିଚିତ ଏକ ଭିନ୍ନ ପରିବେଶ ମଧ୍ୟରେ ପାଆନ୍ତି ଆଉ ଆପଣ ଅନୁଭବ କରନ୍ତି ମୁଁ କେଉଁଠି ଅଛି ହାଏ ହାଏ ମୁଁ କି ପ୍ରକାର ଏକ ସ୍ଥାନରେ ଅଛି एक दुष्ट अधर्माचारी जगत संसार वा समाज मध्ये आम् बासुप प्रकार अच्छु, एबे हाए हाए की की अवस्था अछु निज प्रति अनुकम्पा देखाइक विलाप आवश्यकता नै हाय हाय म कि प्रकार मेषकै बास गरु क आवश्यकता नै यहाँ वृथा म कारण ପ୍ରଭୁଜୀଶୁ ଗୋଟିଏ କଥା କହିଲେ ଜହନ ତାର ସତର ଅଧ୍ୟାୟ ଆଉ ତାର ଏଗାର ପଦରେ ଏବଂ ଚଉଦରୁ ଅଠର ପଦ ମଧ୍ୟରେ ସେ ସୁନ୍ଦର ବିଷୟ ସବୁ କହିଛନ୍ତି ଯେତେବେଳେ ସେ ଶିଷ୍ୟମାନଙ୍କର ନିମନ୍ତେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି ସେ କହୁଛନ୍ତି ଏଗାର ପଦରେ ମୁଁ ଆଉ ଏ ଜଗତରେ ରହୁନାହିଁ କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି ତୁମ୍ଭେ ସେମାନଙ୍କୁ ଜଗତରୁ ଘେନିଯାଉ ବୋଲି ମୁଁ ପ୍ରାର୍ଥନା କରୁନାହିଁ କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି ମୁଁ ଯେପରି ଜଗତରୁ ଉତ୍ପନ୍ନ ନୁହେଁ ସେମାନେ ସେପରି ଜଗତରୁ ଉତ୍ପନ୍ନ ନୁହନ୍ତି ସତ୍ୟ ଦ୍ଵାରା ସେମାନଙ୍କୁ ପବିତ୍ର କର ତୁମର ବାକ୍ୟ ତ ସତ୍ୟ ତୁମ୍ଭେ ମୋତେ ଯେପରି ଜଗତକୁ ପ୍ରେରଣ କରିଅଛ ମୁଁ ମଧ୍ୟ ସେମାନଙ୍କୁ ସେପରି ଜଗତକୁ ପ୍ରେରଣ କରିଅଛି ଭାଇ ଭଉଣୀମାନେ ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କର ନିମନ୍ତେ ଆପଣଙ୍କ ପାଇଁ ମୋ ପାଇଁ ଯେତେବେଳେ ମହାଯାଜକୀୟ ପ୍ରାର୍ଥନାରେ ସେ ପ୍ରାର୍ଥନା କରୁଅଛନ୍ତି ପେତାଙ୍କ ନିକଟରେ ଆଉ ସେତେବେଳେ ସେ ସେଇ କଥା ହିଁ କହୁଅଛନ୍ତି ଯେ ଏମାନେ ଜଗତରେ ଅଛନ୍ତି କିନ୍ତୁ ଏମାନେ ଜଗତର ନୁହନ୍ତି ତାହା ହିଁ ଆମମାନଙ୍କର ଶୀର୍ଷକ ଅଟେ ଆଜିର ଧ୍ୟାନର ଆମମାନେ ଜଗତରେ ଅଛୁ ମାତ୍ର ଜଗତର ନୁହଁ ଇନ୍ ଦର୍ଡ଼ ବଟ୍ ନଟ୍ ଅଫ୍ ଦ ୱାର୍ଲଡ଼ আস সেইটা এখানে গীতরচক অনুভব করছেন মুক্তি প্রকার এক স্থানরে বাস করছি ভাই ভাণী মানে প্রভু যীশুঙ্কর সেই বাক্য অনুযায়ী আমাদের জগতরে রহবা হব যে পর্যন্ত পৃথিবী ছাড়িকি কি আমাদের জগত জগৎক যাই নাহ কিন্তু সেই সময় পর্যন্ত আমাদের ক্রণন করা অপেক্ষা বিলাপ করা অপেক্ষা হায় হায় বলে কহা অপেক্ষা বরং প্রভু দৌবা শক্তি ଆସୁଥିବା ସମସ୍ତ ଝଡ଼ଝାର ସାମ୍ନା କରିବା ଚ୍ୟାଲେଞ୍ଜେସର ସାମ୍ନା କରିବା ଡିଫିକାଲ୍ଟି ସବୁର ସାମ୍ନା କରିବା ଏବଂ ତ ଦ୍ୱାରା ଈଶ୍ୱରଙ୍କୁ ମହିମାନିତ କରିବା ଶତ୍ରୁ ସବୁବେଳେ ଅନେଇ ରହିଛି କୌଣସି ସମୟରେ ଆମମାନଙ୍କର ଆଚରଣରେ ଅସଙ୍ଗତା ବା ଅମେଳକୁ ଦେଖିବାର ନିମନ୍ତେ ଚିହ୍ନଟ କରିବାର ନିମନ୍ତେ ଏଇ ସେଇଠି ତୁ ଗଡ଼ବଡ଼ କରିଦେଲୁ ଏଇଠି ତୋର ଭୁଲ ହେଇଗଲା ତୁ ପାରିବୁ ନାହିଁ সেই কথা হই শত্রু সবাই আপনার মতো কেবাকে চাহে আম আত্মিক চলাপথরে চলাপথে জীবনযাত্রা দ্য দা ইজ এভার অন দা ওয়াচ টু ডিটেক্ট ইনকনসিস্টেঞ্জি ইন ইয়র কন্ডাক্ট আচরণের অমেল আচরণের অসঙ্গতা কু সে চাহে এবং দেখু দেখু সে সাংে সাংে অভিযোগ করা হোলি অথব এই এই প্ৰকাৰ পৰিস্থিতিৰে পবিত্ৰ ৰ আৱশ্যক অটে সচেতন হৈ কি পবিত্ৰ ৰকতা অৱলম্বন কৰি পবিত্ৰ ৰচুৱেচন মেন দি ইজ এট দলৰ্ট মেন দি ইজ অন দল লেটাৰ বি কেয়াৰফুল এণ্ড লেটাৰ বি হোলি ৰিমেম্বৰ দা আই অফ অল আৰ ম'ৰ ইজ ইস্পেকটেড ফ্ৰম য়ু দেন ফ্ৰম অদৰ পিপুল অন্য়োক অপেক্ষা আপোনাৰ অধিক আশা কৰা যায় মোৰ ঠাৰ অধিক আশা কৰা যায় সমস্তৰ নজৰ আম মান প্ৰি ৰ মানে ভুগি নযাও দ্বিতীয় বিষয় হ'ল ষ্ট্ৰাইপ টু গিভ নো অকেজন ফৰ ব্লেম তোমাৰ নিন্দা কৰিব কাহি কু কে দিয় নাই ଈଶ୍ୱରଙ୍କର ବାକ୍ୟରେ ସାଧୁ ପାଉଲ ଯୁବା ତିମତୀଙ୍କୁ ପରାମର୍ଶ ଦେଇକି କହିଲେ ପ୍ରଥମ ତିମତୀ ଚାରି ପର୍ବର ବାର ପଦରେ ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ କିନ୍ତୁ ବାକ୍ୟରେ ଆଚରଣରେ ପ୍ରେମରେ ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ ତୁମର ଜୀବନ ସକାଶେ କେହି ତୁମକୁ ନିନ୍ଦା ନ କରୁ ତୁଚ୍ଛ ନ କରୁ ଷ୍ଟ୍ରାଇଭ୍ ଟୁ ଗିଭ୍ ନୋ ଓକେଜନ୍ ଫର୍ ବ୍ଲେନ୍ ନିନ୍ଦା କରିବା ପାଇଁ କାହାକୁ କେବେ ବିଶେଷ କରିକି ଶତ୍ରୁ ସୈତାନକୁ କେବେ ବି ସୁଯୋଗ ଦେବା ନାହିଁ ପ୍ରଥମ ବିଷୟ ହେଉଛି ବିହୋଲି ପବିତ୍ର ରହିବା ଦ୍ୱିତୀୟ ବିଷୟ ହେଉଛି ଶତ୍ରୁକୁ ସୁଯୋଗ ଦେବା ନାହିଁ ଆମମାନଙ୍କର ନିନ୍ଦା କରିବାର ନିମନ୍ତେ କହିବାକୁ ଗଲେ ତୁମର ଉତ୍ତମତା ହିଁ ଏକମାତ୍ର ଦୋଷ ହେଉ ଯଦି ଦୋଷ ବୋଲି କିଛି ଧରାଯିବ তবে তোমার উত্তমতা হি তোমার দোষ হো যাহ লোক মানে তোমঠ আবিষ্কার করবে বা খোঁজি লেট ইর গুডনেস বিলি ফল্ট দ্য দে ক্যান ডিসকভার ইন ইউ লাইক ড্যানিয়েল কম্পেল দেম টু সে অফ ইউ উই শাল নট ফাইন্ড এনি ওকেজন এগেঞ্স দিস ড্যানিয়েল একসেপ্ট উই ফাইন্ড ইট এগেঞ্জ হিম কনসার্নিং দ্য ল অফ হিস গড ଅଧ୍ୟକ୍ଷମାନେ ତାଙ୍କର ସହକର୍ମୀମାନେ ତାଙ୍କର ସଂଘର ଲୋକମାନେ ଅନେକ ଲୋକମାନେ ତାଙ୍କ ବିରୋଧୀ ହେଲେ ଦାନିଏଲଙ୍କର ବିରୋଧୀ ଯିଏକି ଜଣେ ରାଜ କର୍ମକର୍ତ୍ତା ଥିଲେ ତାଙ୍କର କୌଣସି ଦୋଷ ନଥିଲା ସେ ସମ୍ପୂର୍ଣ୍ଣ ରୂପେ ପବିତ୍ର ରହିକି ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଥିଲେ ସେଥିପାଇଁ ତାଙ୍କର କାର୍ଯ୍ୟରେ କୌଣସି ପ୍ରକାର ତ୍ରୁଟି ନଥିଲା ଆଉ ଲୋକମାନେ ତାଙ୍କଠାରୁ ଦୋଷ ଖୋଜିଲେ ନାହିଁ ତାଙ୍କ ବିରୁଦ୍ଧରେ ଯେଉଁ ଚକ୍ରାନ୍ତ କରିକି ତାହାଙ୍କୁ ସିଂହ ଗାତରେ ପକେଇବାର ନିମନ୍ତେ ଷଡ଼ଯନ୍ତ୍ର କଲେ ରାଜାଙ୍କୁ ମଧ୍ୟ ମଣାଇଲେ ଏବଂ ବିଲ୍ ମଧ୍ୟ ପାସ୍ ହେଇଗଲା ଚାରିଆଡ଼େ ଘୋଷଣା ହେଲା ଯେ ଏକ ମାସ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ରାଜାଙ୍କ ବ୍ୟତୀତ ଆଉ କାହାରି ନିକଟରେ ପ୍ରାର୍ଥନା ନିବେଦନ କରିବ ନାହିଁ କୌଣସି ଦେବଦେବୀ ନିକଟରେ ନୁହେଁ କୌଣସି ପରମେଶ୍ୱରଙ୍କ ନିକଟରେ ନୁହେଁ ଆଉ ଦାନିଏଲ୍ ସତ୍ୟ ପରମେଶ୍ୱରଙ୍କର ଜଣେ ସେବକ ଥିଲେ ସେ ବିଶ୍ୱାସୀ ଥିଲେ ଆଉ ସେ ତାଙ୍କର ସବୁଦିନ ঈশ্বরଙ୍କ নিকটতে প্রার্থনা করতেলে আউ এহা অন্য মানে সহিলে না। সেটি পাইছে মানে তা কো বিരുദ്ധরে চক্রান্ত কলে তাক কো কোনসি মতে দণ্ড যোগ্য কৰি দণ্ডগ্রস্ত কৰি পায় দণ্ড থিলা সিংহ গাতরে জিয়ন্ত পাকে দিয়া জীব আউ সিংহ মানে তাহাকো জিয়ন্তা খাই জিবে কিন্তু হেলা কোন সে আসি খোঁজিলে যে দাউ দানিয়েন কঠারে কোনসি প্রকার অভিযোগ করা যাই পারিবা ভলে কোনসি ত্রুটি ন থেলা আউ শেষৰে সে কহিলে। ୟାର ଈଶ୍ୱରଙ୍କର ବ୍ୟବସ୍ଥା ସମ୍ବନ୍ଧୀୟ କୌଣସି ଦୋଷ ବ୍ୟତୀତ ଆଉ ଅନ୍ୟ କୌଣସି ଦୋଷରେ ଆମେମାନେ ୟାଙ୍କଠାରୁ ଦୋଷ ପାଇପାରିବା ନାହିଁ ତଥାପି ସେମାନେ ଚକ୍ରାନ୍ତ କରି ଦାନିଆଲଙ୍କୁ ସିଂହ ଗାତରେ ପକାଇଦେଲେ କିନ୍ତୁ ସଦାପ୍ରଭୁ ତାଙ୍କର ବିଶ୍ୱସ୍ତ ସେବକଙ୍କୁ ରକ୍ଷା କଲେ ତୃତୀୟ ହେଉଛି ଶିକ୍ ଟୁ ବି ୟୁଜ୍ଫୁଲ୍ ଆଜ୍ ୱେଲ୍ ଏଜ୍ କନସିଷ୍ଟାଣ୍ଟ ବ୍ୟବହାର ଯୋଗ୍ୟ ହେବା ପାଇଁ ଏବଂ ବିଶ୍ୱସ୍ତ ରହିବା ନିମନ୍ତେ ସର୍ବଦା ଯତ୍ନ କର खिस्टिय जुवा जुवती भावरे, विश्वासी विश्वास भावर आम सर्वदा प्रभु हस्तरे व्यवहार जोग्य य जगतै अन्यमा आशीर्वाद ए उप कारण है दिया जायथिबा दायित्व विश्वस्त पारिबा पार निमे सर्वदा जतन करिबा कारण एम परमेश्वर ए क्षणस्थाई जगत पारिबा पार पारे आपण भाबीबे ह्याभ्स यु थिङ्क ই ফাইভার ইন এ ম ফেভরেবল পোজিশন আই মাইট সার্ভ দ্য লোডস কজ বট আই ক্যান্ড এনি গুড ওয়ে আই আপনার ভাবুবেন যে মু যদি কোশি ভালো জায়গায় থাকে ভালো স্থানরে থাকে তবে মুশ্বর উদ্দেশ্যে কিছু করে পারি থাকি কিন্তু মুখ মানুষের বাস করু বা মুবরণ মধ্যে বাস করু কিংবা মুখানরে বাস করছি এইটি মো প্রভুপিপারাই ଅନ୍ୟମାନଙ୍କର ଉପକାରର ନିମନ୍ତେ ବିଶେଷ କିଛି କରିପାରୁନାହିଁ ବ୍ୟବହାର ହୋଇପାରୁନାହିଁ ଖାଲି ମୋର କାମରେ କେବଳ ମୁଁ ବ୍ୟସ୍ତ ରହିଲି କିନ୍ତୁ ଯାହାଦ୍ୱାରା ଅନ୍ୟମାନଙ୍କର ଉପକାର ହେବ ଯାହାଦ୍ୱାରା ଈଶ୍ୱରଙ୍କର ମହିମା ହେବ ଏ ପ୍ରକାର ବିଷୟ କିଛି ମୁଁ କରିବାକୁ ପାରୁନାହିଁ କାରଣ ସେମିତିକା ସ୍ଥାନ ସେମିତିକା ବାତାବରଣ ମଧ୍ୟରେ ମୁଁ ବାସ କରୁନାହିଁ ଭାଇ ଭଉଣୀମାନେ ଜଣେ ବୈଦ୍ୟର ଆବଶ୍ୟକ କେଉଁମାନଙ୍କ ମଧ୍ୟରେ ସୁସ୍ଥ ସବଳ ଲୋକମାନଙ୍କ ମଧ୍ୟରେ କି ନୁହେଁ ରୋଗୀମାନଙ୍କ ମଧ୍ୟରେ ଯଦି ଆପଣଙ୍କର ପରିବେଶ ବାତାବରଣ ଏବଂ ପାଖରେ ରହୁଥିବା ଲୋକମାନେ ଯଦି ସେ ପ୍ରକାର ସମସ୍ୟାରେ ଅଛନ୍ତି ଯେଉଁମାନେ କି ଆପଣଙ୍କର ଚିନ୍ତାଧାରାର ପ୍ରତିକୂଳରେ ତେବେ ସେମାନଙ୍କ ମଧ୍ୟରେ ଆପଣଙ୍କର ଉପସ୍ଥିତି ଅଧିକ ଜରୁରୀ ଅଟେ ସେଇଥିପାଇଁ ତ ପ୍ରଭୁ ଆପଣଙ୍କୁ ଅନ୍ଧକାର ଜଗତ ମଧ୍ୟରେ ଜ୍ୟୋତିଷ ସ୍ୱରୂପ କରି ପ୍ରେରଣ କରିଅଛନ୍ତି ଏବଂ ଉପସ୍ଥାପନ କରିଅଛନ୍ତି ହୋଇପାରେ ଆପଣ କାର୍ଯ୍ୟ କରୁଥିବା କର୍ମକ୍ଷେତ୍ରରେ ଆପଣ ଜଣେ ମାତ୍ର ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସୀନୀ ହୋଇପାରନ୍ତି प्रभुको धन्यवाद दि प्रकार एक परिस्थितिमा प्रकार एक स्थानले सि आपणा स्थानित गरिप खेष्टकरा निकट निकटले प्रकाश गरेको पारे सही उद्देश्यले प्रभु को एकाकी से स्थान रकिअन् निजको एकाकी मनै आपण्ड प्रभु आपति कहन्नु नै म केसक बास कि ଆପଣ ଯଥା ସ୍ଥାନରେ ଅଛନ୍ତି ଉପଯୁକ୍ତ ସ୍ଥାନରେ ଅଛନ୍ତି ଯେଉଁଠି ପ୍ରଭୁ ଆପଣଙ୍କୁ ଦେଇ ମହିମାନିତ ହେବାକୁ ଇଚ୍ଛା କରନ୍ତି ସେହି ସ୍ଥାନରେ ଆପଣଙ୍କୁ ରଖିଅଛନ୍ତି ଲୋକମାନେ କି କୁଟିଳମନା ବକ୍ରଗାମୀ ତେବେ ସେ ପ୍ରକାର ଲୋକମାନଙ୍କର ମଧ୍ୟରେ ଆପଣ ସଳଖ ପଥକୁ ଦେଖାନ୍ତୁ ଆପଣଙ୍କର ଜୀବନର ଚଲାପଥ ଦ୍ୱାରା ସତ୍ୟ ବିଷୟକୁ ଦେଖାନ୍ତୁ ଯେତେବେଳେ ମିଥ୍ୟା ପ୍ରବଳ ମାତ୍ରାରେ ଚାରିଆଡ଼େ ଉପଲବ୍ଧ ଅଟେ ପ୍ରାୟ ଅଧିକାଂଶ ଉଷ୍ଠାଧରରେ ମିଥ୍ୟା ଉଚ୍ଚାରିତ ହେଉଥିବା ସମୟରେ ଆପଣଙ୍କର ଓଠାରୁ ସତ୍ୟ ବାକ୍ୟ ହିଁ ନିର୍ଗତ ହେଉ ଜଗତ ଜାଣୁ ଯେ ସତ୍ୟ କ'ଣ ଏବଂ ସତ୍ୟ ଈଶ୍ୱର କିଏ ଅଟନ୍ତି ଏବଂ ସତ୍ୟ ବ୍ୟକ୍ତି କି ପ୍ରକାର ଅଟନ୍ତି ତାହା ଜଗତ ଦେଖୁ ଜାଣୁ ଏଇ ଭ୍ରଷ୍ଟ ଜଗତ ମଧ୍ୟରେ ଆପଣ ଈଶ୍ୱରଙ୍କର ପବିତ୍ରତା ଓ ସେ ସତ୍ୟତାକୁ ଆପଣ ପ୍ରକାଶ କରନ୍ତୁ ଆପଣ ଏକାକୀ ନୁହନ୍ତି ଯେଉଁ ପ୍ରକାର ଅନୁଭୂତି ମଧ୍ୟ ଦେଇ ଆପଣ ଗତି କରୁଅଛନ୍ତି ଆପଣ ଏକାକୀ ନୁହନ୍ତି ଆପଣଙ୍କ ପୂର୍ବରୁ ଆହୁରି ଅନେକ ଲୋକମାନେ ଆପଣଙ୍କ ପରି ଏଇ ଦୁର୍ଗମ ପଥ ଦେଇକି ଯାତ୍ରା କରିଅଛନ୍ତି ଅଥଚ ଜୀବନରେ ପ୍ରବେଶ କରିଅଛନ୍ତି ବାଟ ସଂକୀର୍ଣ୍ଣ ଦୁର୍ଗମ କଷ୍ଟକର ଅଟେ ମାତ୍ର ସେଇ ବାଟ ହିଁ ଜୀବନ ଆଡ଼କୁ କଢ଼େଇ ନିଏ ସହଜ ସୁବିଧା ବାଟ ତାହା ବିନାଶ ଆଡ଼କୁ କଢ଼େଇ ନିଏ ଆଉ ସେଇଥିପାଇଁ ଯେଉଁମାନେ ଆପଣଙ୍କ ପୂର୍ବରୁ ଯାଇଛନ୍ତି ସେମାନେ ସେଇ ଜୀବନରେ ଯେତେବେଳେ ପ୍ରବେଶ କରିଅଛନ୍ତି ଇଡ଼େ ସୁବିଧା ସହିତ ସହଜରେ ଯାଇନାହାନ୍ତି ଆପଣ ମଧ୍ୟ ତାହା ଆଶା କରନ୍ତୁ ନାହିଁ ସେମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଲା ଅନେକ ବିଷୟରେ ସତର୍କ ରହିବାକୁ ପଡ଼ିଲା ଅନେକ ବିଷୟରେ ଶୃଙ୍ଖଳିତ ରହିବାକୁ ପଡ଼ିଲା ଅନେକ ବିଷୟ ତ୍ୟାଗ କରିବାକୁ ପଡ଼ିଲା ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ିଲା ଅନେକ ଭୁଲ ବୁଝାମଣାର ଶିକାର ହେବାକୁ ପଡ଼ିଲା ଅଥଚ ସେମାନେ ଯାତ୍ରା ଶେଷ କରିଅଛନ୍ତି ଏବେ ଆପଣଙ୍କର ମୋର ପାଳି ଯେତେବେଳେ ଯାତ୍ରାରେ ଅଗ୍ରସର ହୋଇକି ଶେଷ ପର୍ଯ୍ୟନ୍ତ ଦୌଡ଼ିବାର ନିମନ୍ତେ ଆମେ ପଛଘୁଞ୍ଚା ଦେଲେ ଚଳିବ ନାହିଁ ଥକିଗଲେ ଚଳିବ ନାହିଁ ଏପଟ ସେପଟ ନେଇ ଚଳିବ ନାହିଁ କିମ୍ବା କିଛି ସୁବିଧାର ଆଶା କରିକି ଅପେକ୍ଷା କରି ରହିଲେ ମଧ୍ୟ ଚଳିବ ନାହିଁ ପାଉଲ ତିମଥୀଙ୍କୁ କହିଲେ ମୋ ପରି ଜଣେ ଉତ୍ତମ ସୈନିକ ଭାବରେ କ୍ଲେଶ ସହ୍ୟକର শেষ পর্যন্ত সহ্যকর এর পরামর্শ ত্রিমীকর নিমন্তে তে প্রিয় ভাই ভানী মানে আপনার যে আহ্বানরে আহ্বান করা যাইছে এই জগতরে আম রখা যাই আমি জগতর নহু অতএব জগতর সুরে ভাসি বিনষ্ট হবার আবশ্যকতা না এই জগতরে রহু রহু। যেমি কি গোটিয়ে জাহাজ সমুদ্রের সে উপরে ভাসি ভাসি কি গোটিয়ে কূলর আর কূলে যাই কি পঁচে ঠিক সেই প্রকার আমি এই পারি রু আরপারি পর্যন্ত যাওয়া হব যাত্রা করা হব কিন্তু যে জাহাজগুড়ি বুড়ি যায় সেই জাহাজগুড়ি আর কূলে পিপারে না গোটি জলন্ত উদাহরণ হচ্ছে টিটানিক জাহাজ অনেক বর্ষ তলে যাত্রা আরম্ভ কলা কিন্তু কূলরে পঁচালা না সে বাটরে বুড়ি তাহা আহ আবিষ্কার করা যাইছে ভাই ভী মানে যে জাহাজ বুড়ি যায় তাহা কূলরে পঁচে না আপনার যাত্রার শেষ পর্যন্ত যাওয়ার হব বিপ করে কৌশি প্রকার লাভ না কু হায় হায় মু এক জায়গায় অনেক না বরং যে অ সেখানে ঈশ্বর মহিমা ঈশ্বরক আলোক প্রকাশ করত প্রভু আমি বাক্য দ্বারা আশীর্বাদ করুন ধন্যবাদ আসন্তু প্রার্থনা করা এবং শেষ করা প্রিয় প্রভু আমি তোমার ধন্যবাদ করুচু তুমি এমন অনুগ্রহ করে এই সুযোগ দল তোম্যু অল্প কিছু ধ্যান করিয়া চিন্তা করিয়া আলোচনা করিয়া তুমি এমন সাহায্য কল বলে ধন্যবাদ করছো হে পবিত্র আত্মা তুমি এমন নিরন্তর কথা কুহ আশীর্বাদ কর অনুগ্রহ দিও বলে প্রার্থনা করুছ প্রভু এই তোমার বাক্য আমদয় মধ্যে অনেক গুণের শহে গুণের ফল উৎপন্ন করব সেপি প্রত্যেক হৃদয় তুমি স্পর্শ কর जोदिवे प्रत्येक भाइभीको पू झिउँ आशीर्वाद करो, युथ फेलोसिप्र समस्त सदस्य को आशीर्वाद करो, केवल म स्थानीय मण्डली र युथ पिलाइ प्रार्थना विभिन्न मण्डली युवा जुवती मै प्रार्थना छु प्रभु प्रत्येकको आशीर्वाद गर विशेष गरी वर्तमान र परिप्रेक्षी अनेक लोक सङ्क्रमित हुन्छ प्रभु याना भूताणुद्वारा दयारी सुस्थक चिकित्सा जोगाउ डाक्तर नर्स ए स्वास्थ्यकर्मी म आशीर्वाद गर प्रशासन विभाग कार्ज्युवा समस्त अधिक आशीर्वाद गर आममा केन्द्र एवं राज्य सरकारले कर्मरत समस्त नेता नेती आशीर्वाद आशीर्वाद कि प्रार्थना प्रभु आवेदन गरुछु आमानको जो भाइ भणी मिन्न प्रकार बेमारी पीडित एवं प्रभु चिकित्साधीन अनिक प्रभु कोरोना भूताणुद्वारा संक्रमित चिकित्साधीन अटेन्ति के होम क्वारेन्टाइन्रे तिए ह प्रभु कोभिड सेन्टर मनकै अनि प्रभु तमे से त दया कर प्रभु आरोग्यता पठाई तमे से त सुस्थता दियो प्रार्थना ଯେଉଁ ପରିବାର ଗୁଡ଼ିକରେ ପ୍ରଭୁ ଦୁଃଖ ଘଟିଛି ନିଜର ପ୍ରିୟଜନମାନଙ୍କୁ ହରାଇଛନ୍ତି ସେ ପରିବାର ଗୁଡ଼ିକ ପାଇଁ ପ୍ରାର୍ଥନା କରୁଅଛୁ ସେମାନଙ୍କୁ ଦୟାକର ଶାନ୍ତି ସାନ୍ତନା ଦେଇ ଏ ଦୁଃଖର ଦିନ ଗୁଡ଼ିକ ବହିଯିବା ପର୍ଯ୍ୟନ୍ତ ତୁମେ ସେମାନଙ୍କୁ ତୁମଠାରେ ଧରି ରଖ ପ୍ରଭୁ ଆଜିର ସମସ୍ତ ବିଷୟ ପାଇଁ ତୁମର ଧନ୍ୟବାଦ କରି ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ଏଇ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ ଆମେନ୍ ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ ପ୍ରଭୁ ଯୀ ଶୁଖ୍ରୀଷ୍ଟଙ୍କର ସୀମ ଅନୁଗ୍ରହ ଦୟା ପବିତ୍ର ଆତ୍ମାଙ୍କର ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରୀ ତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ ଆମେ ସମସ୍ତଙ୍କୁ ନମସ୍କାର ବହୁତ ବହୁତ ଧନ୍ୟବାଦ ଆଜିର ଏହି ଉପାସନାରେ ଯୋଗ ଦେଇଥିବାରୁ ପ୍ରଭୁ ଆପଣଙ୍କୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ